ମୋତେ ଭାରି ଭଲ ଲାଗେ ଆଉ ମୁଁ କହେ ତମେ ସପ୍ ଏମିତି ପାଉଁଜି ପିଟି ବସାରେ ପଡ଼େ नमस्कार नमस्कार বুঝি পাচ্ছিব বুঝি পারথিব তনে জানা কে তনে জানা কে आसु तमे ठीक तमे ବଞ୍ଚିଛି ଏଯାଏ ମରିନି ହେଲେ ମୋତେ ବିଶ୍ୱାସ କର ବଞ୍ଚିଥିଲେ ବି ତମ ରାସ୍ତାରେ କେବେ ବି କଣ୍ଟାନି କେବେ ବି ବାଳକୁ କହିବିନି ତାକୁ ବାହା ଭାଗରୁ ତମେ ମୋତେ ବାହା ହେଇଥିବ ମୋ ଛୁଆର ବାହା ହେଇଥିବ हेलो आसु तमे ठीक है कैसे ସେ ପାଳି ତମେ ମୋ କଥା ଭୁଲି ଯାଇଥିବ କି ନାହିଁ ମୁଁ ଜାଣିନି ମୁଁ କିନ୍ତୁ ତମ କଥା ସବୁବେଳେ ଭାବୁଥିଲି କେମିତି ଥିବ କୋଉଠି ଥିବ କିଏ ତମର ସାରା ଯାହା ହଉ ତମେ କୁହ ପାଇଗଲ ମୁଁ ଏତ ଶାନ୍ତିରେ ମରିପାରିବି ସେ ପାଳି ହେଲେ ସେ ପାଳି କୋଉଦିନ ଯଦି ମୁଁ ମରିଯାଏ ମୋ ସବୁ ପାଖକୁ ତମେ ଆସ କି ନ ଆସ ଯୋଉଠି ବି ଥାଅ ଏବେ ବା ନିଶ୍ଚୟ କରିବ